mover la cabeza, ya empezamos como es, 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 Si el ritmo te lleva a mover la cabeza, ya empezamos como es, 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 Spread your wings. Si el ritmo te lleva a mover la cabeza, ya empezamos como es, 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 ଯଦି ଭଲକି ବନେଇବ ଏ କେତେ ଦିନ ଚାଲିବ କିନ୍ତୁ ବିଜଣା ବଡ଼ିଟା ଭଲ ନୁହେଁ ଆଜି ଆଗରେ କରିଯିବ କାଲି ରୋଡ଼ ବୁଲିଯିବ ଇଏ କରିଯିବ ସୁପାରିଶ କାମଟା ଭଲଟା ଟିକେ ଭଲ କରେ ଆମେ ଆର୍ଦ୍ର ବାବୁଙ୍କୁ ଯାଇଥିଲା ଜଣା ଆଳିଆ ମୁଁ ଆଉ ଟିକେ ନେଇଥିଲା କେତେ ଦେଖିଛୁ ନା ଟାଟାର ସେ ଟୁଲଗେଟ୍ ଆଡ଼କୁ ଯିବୁ ହଁ ସେ ଟୁଲଗେଟ୍ ଆଡ଼କୁ ଗଲେ ବାଁକୁ ଗଳିଟା ସେ ସୋରୁମ୍ ଗୋଟେ ଅଛି ସେଇ ଗଳି ଠାକୁର ସେଇ ଗଳିଟା ଉତ୍ତର ଗଲାବେଳକୁ ଯେଉଁ ବୁଲେଟ ବୁଲିକି ଯାଏ ସେଇ ରାସ୍ତା
କହିଲି ନା ତାପରେ ତ ଭାଇ ପଡ଼ିଛି ଦିନ ନିଜର ଝାଡ଼ି ଯାଇଛି ସେଇଠି ବୁଝିପାରୁଛୁ ନା ଯେତେବେଳେ ପିଚୁରୁ ଖସିଛି ନିଜର ଛାଲକେଇ ଦେଇଛି ଭାରି ଯାଇଛି କେବେ ଆଉ ନହେଲେ ତଳ କେମିତି ଲାଗେ ତୁ ଗୋଟେ ନିଜେ ଚିନ୍ତା କରୁଛୁ ନା ତୁ ଘାଟି ବୁଲଉଛୁ ରିକ୍ସରେ ଗାଡ଼ି ବୁଲେଇବୁ କିଛି ନାହିଁ ଯେତେବେଳେ ନିଶା ଟିକେ ପକେଇଦେଲେ ନା ତୁ ଦେଖୁଛୁ ଟପ୍ ଗିଅରରେ ଓହ୍ଲାଉଛନ୍ତି ଟପ୍ ଗିଅର ଜଣେ ଓହ୍ଲାଉ ତାର 6 ଖଣ୍ଡେ ପଡ଼ିଥିବ ବ୍ରେକ୍ ହାବା ବୁଝିଲୁ ଡାଉନ୍ର ହାବା ତିଆରି ହୁଏନି ହାବା ସରେ ବୁଝିଲ ନା କଥାଟା ଗାଡ଼ି ଯାହାନେ ଡାଉନ୍ ଗିଅରରେ ଓହ୍ଲେଇବୁ ଗାଡ଼ି ଗାଡ଼ିଟା ପଳେଇବ କେତେ ରହିବ ହାବାଟା ସେତେ ତିଆରି ଏଇଟା କେବେ ଘଟଣା ଏଇଟା ଡେଲି ଡେଲି ପଡ଼ିଛି ଆଉ ପ୍ରଶାସନ କହିଲା ଏଠି ପୁରୀ ଗଲେ ଆଉ ପଡ଼ିବନି କେତେଟା ଗାଡ଼ି 3ଟା ଗାଡ଼ି ହଁ ଏଠି 3ଟା ପଡ଼ିଛି ସେଠି ପଡ଼ିଛି এইটি ଗୋଟେ ଗଳିଥିଲା ଗାଡ଼ି ଏଇ ଜାଗାରେ ଗୋଟେ ବୁଲେଇଥିଲା ଆଇସି ଆଗରେ ଗୋଟେ ମୁସ୍କିଲ ଏଇଠି ଥିଲେ ଏଠି ଉଠା ଦଉଛି ଏଠି ପିଆଜ ସବୁ ଥିଲା ଆରଥର ମୁଁ ଆସିଥିଲି ନଥିଲା କାଲି ନା ସେ ରାତିରୁ ପଡ଼ିଲାଣି ଆଗରୁ ଚିନ୍ତା କର ସିଙ୍ଗଲ ରୋଡ୍ ଥିଲା କାହିଁକି ଏତେ ଖର୍ଚ୍ଚ ନଥିଲା ଏତେ ଖର୍ଚ୍ଚ ନଥିଲା ପୁରା ସିଙ୍ଗଲ ଥିଲା ଏବେ କିନ୍ତୁ ହବ ୱାନ୍ ବାଇ ହେଲାଣି ଏଇଟା କାମ ପୁରା ଇଏ କାମ କଲେ ଇଏ ଯେତିକି କିନ୍ତୁ ଏଇଟା ଆମର ସିମେଣ୍ଟ କଲର ଦେଉନାହିଁ ଚାରିଆଡ଼େ ରହୁଛି ନା ଦେଉନାହିଁ ନଷ୍ଟ ହେଇଯିବ ନା ଜିନିଷଟା ଆଉ ଆଇଁଷ କେତେ ଦିନ ତିଆରି କରୁଛି ତାପରେ ତିଆରି କରିବ ଗୋଟେ ପାହାଡ଼ ଏଇ ବାଟେ ସିଧା ପଳେଇଛି ବୁଝିଲ ବାବୁ ଏ ବାଟେ ସିଧା ପଳେଇକି ଖାଲ ପଡ଼ିଛି ତାଙ୍କର ହଁ ଏଇ ଉଠେଇକି କାଲି ଉଠେଇଦେଲ ଗଦିରେ ପଡ଼ିଥିଲା ଓଲଟି ହେଇଥିଲା ପୁରା ଆଗକୁ ଓହ୍ଲେଇବ ମାନେ ହାବା ଟାଙ୍କି ଉପରେ ନଜର ଡାଉନ୍ ଗିଅର ନିହାତି ଗାଡ଼ି ଟପ୍ ଗିଅର ଗାଡ଼ି ଓହ୍ଲେଇବ ତା ଉଠିବାକୁ ଢାଇକି ପଡ଼ିଦେବ